ଆଚ୍ଛା ଆପଣ ମାନେ ତ ସେଇ ପୁରୁଣା ଆଉ ବୋରିଂ ୱେରେ ମାଛ ଭଜା ବହୁତ ଥର ବନେଇବେଣି ଆଉ ବହୁତ ଥର ଖାଇବେଣି। ଚାଲନ୍ତୁ ଆଜି ବନେଇବା କିଛି ନୂଆ ତରିକାରେ। ସେଥିପାଇଁ ସର୍ବପ୍ରଥମେ ଆମକୁ ନେବାକୁ ପଡିବ କିଛି ପୋଦିନା ପତ୍ର ଓ ଧଣିଆ ପତ୍ର, ଯାହାକୁ ଛୋଟ ଖଣ୍ଡ କରି ଆମେ ଗ୍ରାଇଣ୍ଡର ଜଗରେ ରଖିବା। ଆପଣ ମାନେ ଚାହିଁଲେ ପୋଦିନା ପତ୍ରର ପରିମାଣ କିଛି ବଢେଇ ପାରିବେ ବା କିଛି କମ କରିପାରିବେ, କିନ୍ତୁ ମୁଁ ଏଠି କମ ନେଇଛି। ତାପରେ କିଛି କଟା ପିଆଜ, ରସୁଣ ପାଖୁଡା ଓ କଞ୍ଚା ଲଙ୍କା, ଅଦା ଦେଇ ଲୁଣ, ଲଙ୍କାଗୁଣ୍ଡ ଓ ଗୋଟା ଜିରା ମଧ୍ୟ ପକେଇଦବା। ଆଉ ତାପରେ ତାକୁ ଗ୍ରାଇଣ୍ଡ କରି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ରେଡି କରିଦବା। ଯଦି ଆପଣ ମାନେ ପୂର୍ବରୁ ହଳଦୀ ପକେଇଛନ୍ତି ତାହେଲେ ଏଇ ହଳଦୀ ପକା ଷ୍ଟେପଟିକୁ ସ୍କିପ୍ କରିଦେବେ। କିଛି କଞ୍ଚା ସୋରିଷ ତେଲ ପକାଇ ମସଲାଟିକୁ ଭଲ ଭାବରେ ମିକ୍ସ କରି ସାଇଡ କରି ରଖିନେବା। ପୂର୍ବରୁ କଟା ହୋଇ ଓ ଧୁଆ ଧୁଇ ହୋଇ ରହିଥିବା ମାଛ ପିସ୍ ଗୁଡ଼ିକୁ ମସଲାରେ ପକାଇ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ହେଇଗଲା ଆମର ହରିଆଲି ଫିସ୍ ଫ୍ରାଏ। ଏବେ ଆଉ ଡେରି କାହିଁକି, ଗୋଟେ କଂସା ପଖାଳ ଧରି ବସି ଯାଆନ୍ତୁ ଆଉ ଗରମା ଗରମ ମାଛ ଭଜା ସହିତ ପିଆଜ, କଞ୍ଚା ଲଙ୍କା ଓ ରସୁଣ ଦଳି ଗୋଟେ ମସ୍ତ ପାଗଟେ ବନେଇ ଦେଇ ଏନ୍ଜୟ କରନ୍ତୁ ଆପଣଙ୍କର ପଖାଳ ମିଲ୍। ଯଦି ଆପଣଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ କରିବାକୁ ତ ବିଲକୁଲ ବି ଭୁଲିବେନି। ରହିଲି, ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।